ଭାଇନା ଏ ଯୋଉ ପଠା ଦେଖା ହଉଛି ଏଟା କୋଉ ନଈ କଣ? ଦୟା ନଦୀ ଆଜ୍ଞା। ହଁ, ଏ ଦୟା ନଦୀରୁ ଆମେ କିଛି ସୁବିଧା ପାଇପାରୁନୁ ବର୍ତ୍ତମାନ ପାଣିର। ମକର ନଦୀ ପାଣିର ଯୋଉ ଦୂଷିତ ବର୍ତ୍ତମାନ ଆମେ ଖାଇକି ଝାଡ଼ା ବାନ୍ତି ଯୋଉ ପ୍ରକାର ହଉଛୁ ତାର ହିସାବ ବାହାରେ। କାରଣ ଏଇ ତିନି ମାସ ଚାରି ମାସ ହେଲାଣି ଦଳ ଯୋଉ ପ୍ରକାର ଥିଲା ଇ ପୁରା କିଛି ଯୋଉ ଅଡାଲ ବ୍ରିଜ୍ଠୁ ପୁରା ଆମେ ପାଣି ଖାଇବା ପାଇଁ ଯୋଉ ଅସୁବିଧା ଜୋକର ପ୍ରଭାବ ଯାହା ପଇଲା ସେଇଥିରେ ଆମ ମା ଭଉଣୀ ସମସ୍ତେ ଚଳିଲୁ ଆମେ। ଆଚ୍ଛା, ମାନେ ପାଣିରେ ଜୋକ ରହୁଛି ପିଲା ଛୁଆ ସମସ୍ତେ ଯାଉଛନ୍ତି ଜୋକ ଦୁଇ ଦିନ ଚାରି ତିନି ଦିନଟା ଲାଗିଯାନ୍ତି ତଥାପି ଆମେ ମଧ୍ୟ ତାର ସୁରକ୍ଷିତ ରଖିଲି ତୁଠ ବାଉଁଶ ପୋତି ଆଉ ମା ଭଉଣୀ ତ ଗାଧୋଉଛି ତାକୁ ସୁରକ୍ଷିତ ରଖିଲୁ। ତା ସତ୍ତ୍ୱେ ଏବେ ଯୋଉ ଟିକେ ପାଣି ହେଲା ଦଳ ଗୁଡା ସବୁ ବାହାରି ପଡ଼ିଲା ନହେଲେ ବହୁତ ଅସୁବିଧା ଆମେ ହେଇଥିଲୁ। ବାରମ୍ବାର ବିଡ଼ିଓଙ୍କୁ କଥା କୁହନ୍ତୁ, ଗାଁର ସରପଞ୍ଚ ବି ଥିବେ ତ ନେତା ମନ୍ତ୍ରୀ ଆସୁଥିବେ ଗାଁକୁ, ତ ତାଙ୍କ ସହିତ କେବେ ଆଲୋଚନା ହେଇଛି? ୱାନ୍ ଟୁ ୱାନ୍ ଆଲୋଚନା ହେଇଛି କି ଅଭିଯୋଗ ହେଇଛି କେବେ କେମିତି? ସିଓର ମ୍ୟାଡ଼ାମ, ଏଇଟା ଦୀର୍ଘ ବହୁତ ଦିନ ହେଲାଣି, ବହୁତ ଥର ଆଲୋଚନା ହେଇଛି, ବହୁତ ଥର ଆପ୍ଲିକେସନ ମଧ୍ୟ ଦିଆଯାଇଛି ମାନେ ପ୍ରଶାସନିକ ସ୍ତରରେ, କିନ୍ତୁ ଯାହାକି ଆମେ ସୁପର ଭାବେ ମାନେ ଏପର୍ଯ୍ୟନ୍ତ ଆମେ ତାର ଯଦି କହିବ ଗାଁକୁ ଯଦି ଗୋଟେ ନୂଆ ବୋହୂ ଆସୁଛି ସିଏ ବି ମାନେ ବାହା ପୋଖରୀର ତା ପରଦିନ ତୁଠକୁ ଆସୁ ଆଜ୍ଞା ସେଇ ପାଣି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଥର ଏଇ ଯେଉଁ ବିଡ଼ୁଓ ତହସିଲଦାର ଏମଏଲ ମଧ୍ୟ କେତେଥର ଆସିଛନ୍ତି ସରପଞ୍ଚ ଗାଁରେ ମଧ୍ୟ ସେ ଅଭିଯୋଗ ଆମର ପାଣି ସୁବିଧା। ଭାଇ ଯଦି କହିବା ଗାଁ ଭିତରେ କେତେ ପରିବାର ଅଛନ୍ତି ମାନେ ଭୋଟର ସଂଖ୍ୟା କେତେ ଅଛନ୍ତି? ଭୋଟର 270 270 ଆଜ୍ଞା। ବିଷାକ୍ତ ପାଣିରେ ଆମେ ବହୁତ ରୋଗରେ ଆକ୍ରାନ୍ତ ହେଉଛୁ, ଝାଡ଼ା ବାନ୍ତି ଜ୍ୱର ରୋଗ ବିଭିନ୍ନ ପ୍ରକାର ହେଉଛି। ଭାଇ ଝାଡ଼ା ବାନ୍ତି ଜ୍ୱର ରୋଗ ଯେଉଁ କଥା କହୁଛନ୍ତି ଭାଇନା, ରୋଗ ଯେଉଁ ବିଭିନ୍ନ ରୋଗ ହେଉଛି, ରୋଗ ସମୟରେ ଲୋକଙ୍କୁ ହସ୍ପିଟାଲର କେମିତି ସୁବିଧା ପତ୍ର ରହିଛି? ଆଜ୍ଞା ଟାଙ୍ଗି ଯାଉଛୁ ଆମେ, ଟାଙ୍ଗି ଯାଉଛୁ, ଆଉ ଆଉ କିଛି ସୁବିଧା ନାହିଁ ଏଠି ଆମର। ଗାଁରେ ନା ଡକ୍ଟର ଅଛି, ନା କେଉଁ କ୍ଲିନିକ ଅଛି, ନା କିଛି ନାହିଁ। ଆମେ ବର୍ତ୍ତମାନ ଏମିତି ଅବସ୍ଥାରେ ପଡ଼ୁଛୁ, କ'ଣ ଅସୁବିଧା ହେଲେ ଆମେ ଟାଙ୍ଗି ଯାଉଛୁ। ଯେଉଁ ଏସବୁ ଗୋଟେ କ'ଣ ମାଛ ଚାଷ ହେଉଛି ନା କ'ଣ? ଦୟା ନଦୀ ଆମର ଫିଟିଛି, ସ୍ୱତନ୍ତ୍ର ଚିଲିକାକୁ ଫିଟିଛି। ଆଚ୍ଛା, ଚିଲିକାରୁ କ୍ରମେ ସେ ଲୋକ ଆମେ ମତ୍ସ୍ୟଜୀବୀ ଲୋକ, କିଏ କେମିତି କ୍ଷୀରଖପା କରିକି ଚଳୁଛନ୍ତି, କିଏ କେମିତି ଚିଲିକା ଯାଉଛନ୍ତି, ଏମିତି ପରିସ୍ଥିତିରେ ଚଳୁଛନ୍ତି। କେତେ ପରିବାର ଏମିତି ମାଛ ଧରିକି ସମସ୍ତେ ଟୋଟାଲ ଯୋଉ 70 ପରିବାର ସମସ୍ତେ ଚିଲିକା କ୍ଷୀରଖପା ଏମିତି ପକେଇ ଚଳୁଛନ୍ତି। ଆଉ ବିକ୍ରି ବଟା ମାଛ ପାଇଁ କେମିତି କ'ଣ ମାର୍କେଟ ରହିଛି ପାଖରେ? ଆଜ୍ଞା, ଏଇଠି ଯୋଡ଼େ ଗୋଦାମ ଅଛି, ମାଛ ସେମାନେ ନେଉଛନ୍ତି, ଆଉ ଯାହା ଅବଶିଷ୍ଟ ବାହାରକୁ ଯାଉଛି। ଚିଲିକାକୁ ଯେଉଁମାନେ ଯାଉଛନ୍ତି ସେମାନେ ଚିଲିକାରେ ଯେଉଁ ଆମର ଟାଙ୍ଗି କାଳୁପଡ଼ା ଅଛି ସେଠି ମଧ୍ୟ କମିଶିନିଆକୁ ମାଛ ଦେଉଛନ୍ତି, ଏମିତି ସୁବିଧା। ପାଣି ଆପଣ ନିଜେ ଟିକେ ପାଟିରେ ଦିଅନ୍ତୁ କେଉଁ ଭଳିଆ ପାଣି ଇଏ, ଆମେ ସେଇଥିରେ ଚଳୁଛୁ। ବର୍ତ୍ତମାନ ଆମ ପିଲା ପରିବାର ଏଇ ପାଣିରେ କ'ଣ ହେବେ? ଗୋଟେ ଜିନିଷ ଖୁସି ଲାଗିଲା ଗାଁକୁ ଆସୁ ଆସୁ କି ଯେତେ ବି ପରିବାର ରହିଛନ୍ତି ମାଛ ସେମାନେ ଏଠୁ ଧରୁଛନ୍ତି ବିକ୍ରି କରୁଛନ୍ତି, ଏଥିରେ କୌଣସି ଦଲାଲ ନାହାନ୍ତି, ସିଧାସଳଖ ସେମାନେ ଭଲ ବ୍ୟବସାୟ କରିପାରୁଛନ୍ତି। କିନ୍ତୁ ସେଇ ଗୋଟିଏ ଅସୁବିଧା ଗାଁକୁ ଯେତେବେଳେ ପଶୁ ପଶୁ ଲୋକଙ୍କର ସେଇ ଗୋଟିଏ ଅସୁବିଧା ପାନୀୟ ଜଳର ଅସୁବିଧା ରହିଛି, ଘରେ ଘରେ ଶୌଚାଳୟଟିଏ ନାହିଁ ଏବଂ ଲୋକେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଯଦି ଗାଁକୁ ପଶୁ ପଶୁ ଏତିକି ସମସ୍ୟା ଦେଖିବାକୁ ମିଳୁଛି, ଯଦି ଗାଁ ଭିତରକୁ ଆମେ ଯିବା ପ୍ରବେଶ କରିବା କେତେ ଅସୁବିଧା ଥିବ?